ନାରୀ ମାୟା ବାଇଆ କଲା। ନାରୀ ପ୍ରେମରେ ପଡ଼ି ବିଜେଡି ଟିକେଟ ହରାଇବେ ତିର୍ତ୍ତୋଲ ବିଧାୟକ। ନାମ ନେବେ ରଙ୍ଗିଲା ଏମ୍ଏଲ୍ଏ। ନାରୀ ମାୟାରେ ପଡ଼ି ବାଇଆ ହେଲେ, ବିଧାୟକ ହେବେ ସ୍ୱାହା। ବାପାଙ୍କ ନାଁ ପକାଇଲେ ଦୁଷ୍ଟ ବିଧାୟକ, ଆଉ ବିଜେଡି ଦେବନି ଟିକେଟ। ଆକ୍ସନ୍ ମୁଡ୍ରେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଯିଏ ଥରେ ନାରୀ ମାୟାରେ ପଡ଼ିଛି, ସାରା ଜୀବନ ପସ୍ତେଇଛି। ତା ଜୀବନ ମଧ୍ୟ ନଷ୍ଟ ହୋଇଛି ଆଉ କ୍ୟାରିୟର ମଧ୍ୟ ବର୍ବାଦ ହୋଇଛି। ନାରୀ ପାଇଁ କେତେ କେତେ ମହାରଥୀ କୁଆଡ଼େ ହଜି ଯାଇଛନ୍ତି। ଆଉ ଇଏ କିଏ ଯେ ନାରୀ ମାୟାରୁ ବର୍ତ୍ତିଯିବେ? ବିଧାୟକଙ୍କ ରଙ୍ଗିଲା ଗୁଣରୁ ଏବେ ସବୁ ରଙ୍ଗ ଛାଡ଼ିଯିବ। ରସିକିଆ ମନରୁ ଏବେ ସବୁ ରସ ନିଗିଡ଼ି ପଡ଼ିବ। ବିଜେଡ଼ି ଏବେ ଏମିତି ନାମ ନେବ ଯେ ଖାଲି ଅଖା ଧୋଉଥିବ ଆଉ ଗୁଣ ଗାଉଥିବ ବିଧାୟକ ବାବୁ। ସହଜ ତ ସେ ହେଲେ ନବୀନ ପଟ୍ଟନାୟକ, ଯାହା ଉପରେ ଥର କ୍ରୋଧ ଆସିଲେ ତାକୁ ଚାରି ପାଞ୍ଜିରୁ ବିଦା କରନ୍ତି। ତାଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଟିକେ ଆଞ୍ଚ ଆସିଲେ ମାଟିରୁ ତାଡ଼ି ଫୋପାଡ଼ି ଦିଅନ୍ତି। କେତେ କେତେ ପ୍ରଭାବଶାଳୀ ଲୋକଙ୍କର ଚେର କାଟି କୁଆଡ଼େ ହଜାଇ ଦେଇଛନ୍ତି। ଏବେ ଆଉ ଜଣଙ୍କର ପାଳି ଆସୁଛି। ସେ ହେଉଛନ୍ତି ଯୋଗ୍ୟ ବାପାଙ୍କର ଅଯୋଗ୍ୟ ପୁଅ ବିଜୟ ଶଙ୍କର, ଯାହାକୁ ନାରୀ ଦେହର ବାସ୍ନା ବିଭୋର କରିଛି ଆଉ ସୁନ୍ଦରୀ ଝିଅ ତାଙ୍କୁ ପାଗଳ କରିଛି। ତାଙ୍କ କହିବା କଥା କ'ଣ, ଏମ୍ଏଲ୍ଏ ହେଲେ ବୋଲି ମଜା କରିବା କ'ଣ ମନା କି? ଆଉ ଏବେ ସେହି ମଜା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ବାପାଙ୍କ ନାଁ ତ ପଡ଼ିସାରିଛି, ଆଉ ଏବେ ତାଙ୍କ କ୍ୟାରିୟର ମଧ୍ୟ ବର୍ବାଦ ହେବ। ବନ୍ଧୁଗଣ, ଯେଉଁଠି ନବୀନ ପଟ୍ଟନାୟକ ନାରୀମାନଙ୍କ ପାଇଁ ଏତେ କିଛି କାମ କରୁଛନ୍ତି, ସେଇଠି ବିଜୟ ଶଙ୍କର ନାରୀମାନଙ୍କ ସହ ଶୋଉଛନ୍ତି। କେବଳ ଗୋଟେ ନାରୀ ନୁହେଁ ଆଜ୍ଞା, ଅନେକ ଅନେକ ସୁନ୍ଦରୀ ମହିଳାମାନଙ୍କ ସହ ମଧ୍ୟ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଏବେ ତାଙ୍କର ଏହି କଳାକାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଏହି କଳାକାରନାମା ବିଷୟରେ ଜାଣିସାରିଛନ୍ତି। ଆଉ ଏବେ ତାଙ୍କୁ ବିଜେଡ଼ି ଟିକେଟ୍ ଦେବ ନା ଅନ୍ୟ କେଉଁ ଦଳ ଆପଣେଇବ? ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।